ମତେ ଲାଗୁଛି ଓଡ଼ିଆ ଚଳଚ୍ଚିତ୍ରର ଭାଗ୍ୟ ପୁଣି ଫେରିଛି। ଓଡ଼ିଆ ଚଳଚ୍ଚିତ୍ର ତ ଗୋଟେ ରିଜନାଲ ଫିଲ୍ମ ଆକ୍ଚୁଆଲି, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରକୁ ନଜର ଯାହା ଥିଲା ମୋତେ ଲାଗୁଛି ଓଡ଼ିଆ ଚଳଚ୍ଚିତ୍ରର ଭାଗ୍ୟ ପୁଣି ଫେରିଛି। ଆଉ ଗୋଟେ ଶୁଭ ସଙ୍କେତ ଯେ ଏଇଭଳି ଯେଉଁ କଥା ଆପଣ କହିଲେ ଯେ ଗୋଟେ ନ୍ୟାସନାଲ ଲେବୁଲରେ ସମ୍ମାନିତ ହେଉଛି ବା ପରିଚୟ ପାଉଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଓଡ଼ିଆ ସିନେମା ଆଜି ନ୍ୟାସନାଲ ଲେବୁଲରେ ପରିଚୟ ପାଉଛି, ନ୍ୟାସନାଲ ଲେବୁଲରେ ପହଞ୍ଚି ପାରୁଛି, ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା ଏବଂ ଆଶା ରଖୁଛି ଇଏ ଆହୁରି ଉପରକୁ ଯିବ। ଆପଣ ବି ଗୋଟେ ଓଡ଼ିଆ ଚଳଚ୍ଚିତ୍ର ପୁରୁଣା କର୍ମକର୍ତ୍ତା, ତ ଯେମିତି ବାପୁ ଲେଙ୍କା ଥିଲେ, ଆପଣଙ୍କ ଆଉ ମାନେ ନଜରରେ ମାନେ ଆପଣଙ୍କର କିଛି କାମ ଏବେ ଆଉ ଦେଖାଯାଉନି, ଆପଣଙ୍କର କେବେ ଆଉ କ'ଣ କିଛି ନୂଆ ପ୍ରୋଜେକ୍ଟ ଆସିବ କିଛି କହିବାକୁ ଚାହିଁବେ? ହଁ, ଆରମ୍ଭ ହେବ। ମୋର ଗୋଟିଏ ଛବି ଅଲରେଡ଼ି ଏକଲବ୍ୟ ବୋଲି ସୁଟିଂ 4 ଦିନ ହେଇକି ରହିଛି, ସେଇଟା କମ୍ପ୍ଲିଟ୍ ହେଇନି। ତା'ର ଜ୍ଞାନରଞ୍ଜନ ପ୍ରିୟଦର୍ଶନ ହେଉଛନ୍ତି ପ୍ରଡ୍ୟୁସର୍, ମୁଁ ଡାଇରେକ୍ଟର ଅଛି। ତେଣୁ ଅନେକ ଦିନ ହେଲା ମୁଁ ଟିକିଏ ସିନେମା ଇଣ୍ଡଷ୍ଟ୍ରି ଯେଉଁ ପ୍ରଡ଼କ୍ସନ୍ ଡିଜାଇନିଂ କାମ କରୁଥିଲି ସେଇଟାକୁ ବ୍ରେକ୍ କରି ଆ ଭିତରେ ମୁଁ ଟିକିଏ ଯେଉଁ ଅଭିନୟ ଫଭିନୟ କରୁଛି ତା ଭିତରେ ଟିକିଏ ସିରିଏଲ୍ ଭିତରେ ଟିକିଏ ବେଶୀ ସମୟ ରହିଯାଉଛି, ସିନେମାକୁ ଟାଇମ୍ ବେଶୀ ଦେଇ ହେଉନି। କିନ୍ତୁ ଏବେ ନୂଆ ସିନେମା ପୁଣି ଆସୁଛି ଆସିବ ଏବଂ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ନ ଆସି ସେ ପର୍ଯ୍ୟନ୍ତ ନାଁ ଡିକ୍ଲେୟାର କରିବାଟା ଉଚିତ ହେବ ନାହିଁ, ତଥାପି ଗୋଟେ କହିଦେଲି। ଆଉ ଗୋଟେ ପ୍ଲାନିଂ ଚାଲିଛି, ଆଶା କରୁଛି ଆପଣମାନଙ୍କର ସାହାଯ୍ୟରେ ଲୋକମାନଙ୍କର ଭଲ ପାଇବା ମିଳିଲେ ନିଶ୍ଚିତ ଭାବରେ ସିନେମା ସୁପରଟ ଉପରେ ହେଇଟେ ହେବ, ଆଶା ରଖିବି ରଖିଛି। ମୋର ବି ମୁଁ ବି ଧନ୍ୟବାଦ ଜଣାଉଛି ନୀଳମଣି ସାହୁ, ମୁଁ ଧନ୍ୟବାଦ ଜଣାଉଛି ଆପଣଙ୍କ ଚ୍ୟାନେଲକୁ ଏବଂ ମୋର ଦର୍ଶକମାନଙ୍କୁ। ନମସ୍କାର, ରହିଲି ନୀଳମଣି ସାହୁ।